ନମସ୍କାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ସ୍ୱାଗତ ମୁଁ ସୁସ୍ମିତା ଆଉ ସବୁଦିନ ଭଳି ଆଜି ମଧ୍ୟ ସମ୍ପତ୍ତି ସୁଖକୁ ନେଇକି ଆମେ ଆଲୋଚନା କରିବା ଆଜିର ବିଷୟବସ୍ତୁ ରହିଛି ସମ୍ପତ୍ତିରେ ବିବାଦ ତେବେ ଏ ସମ୍ପତ୍ତିରେ ବିବାଦ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଯାଏ ସେଥିପାଇଁ ମନମାଳିନ୍ୟ ମଧ୍ୟ ହୁଏ ଅବସାଦରେ ମଧ୍ୟ ଆମେ ରହୁ ତେବେ ଏହାର କାରଣ କ'ଣ ରହିପାରେ ପ୍ରତିକାର କ'ଣ ରହିପାରେ ଆଜି ଆଲୋଚନା କରିବା ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଯେତେବେଳେ ଡକ୍ଟର ରାଜକିଶୋର ପାଣି ସାର୍ ଆପଣଙ୍କୁ ସ୍ୱାଗତ ଜଣେଇବି ଆଉ ଆପଣମାନେ ମଧ୍ୟ ଆଜିର ବିଷୟବସ୍ତୁକୁ ନେଇକି ଯାହା ବି ଆପଣଙ୍କ ପ୍ରଶ୍ନ ରହିଛି ତାକୁ ନେଇକି ଆପଣ ଆମକୁ କଲ୍ କରିପାରନ୍ତି ଆଉ କିଛି ସମୟ ପରେ ଆମ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେବ ସେଥିରେ ଆପଣ କଲ୍ କରିପାରିବେ ଜୁମ୍ କଲ୍ ମାଧ୍ୟମରେ ବି ଆମ ସହିତ କନେକ୍ଟେଡ୍ ହୋଇପାରିବେ ଆଉ ତା ସହିତ କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜର ପ୍ରଶ୍ନ ରଖିପାରିବେ ତ ବର୍ତ୍ତମାନ ଆରମ୍ଭ କରିବା ଯେମିତିକି କହିଲି ସମ୍ପତ୍ତି ସୁଖକୁ ନେଇକି ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥାନ୍ତି କି ନିଜର ସମ୍ପତ୍ତି ହେଉ କିନ୍ତୁ ବହୁତ ସମୟ ଦେଖାଯାଏ କି ସମ୍ପତ୍ତିରେ କିଛି ବିବାଦ ଉପୁଜିଥାଏ ଯେମିତିକି ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ବିବାଦ ଉପୁଜେ ତେବେ ଏସବୁର କାରଣ କ'ଣ ଆଉ ଏସବୁକୁ ନେଇକି କେଉଁ ହାଉସ୍କୁ ଆମେ ଧ୍ୟାନ ଦେବା ଆବଶ୍ୟକ ଯେତେବେଳେ ଆମେ ଦେଖିବା ଗୋଟେ ବ୍ୟକ୍ତିର ସମ୍ପତ୍ତିକୁ ସମ୍ପତ୍ତି ଗୋଟେ ବ୍ୟକ୍ତିର ଲଗ୍ନ ହେଉଛି ନିଜେ ସିଏ ଫୋର୍ଥ ହାଉସ୍ ତା'ର ସମ୍ପତ୍ତି ପେଟର୍ନାଲ୍ ପ୍ରପର୍ଟି ଯେତେବେଳେ ଆମେ ଦେଖିବା ଏଇଟ୍ ହାଉସ୍କୁ ଦେଖିବା ଯଦି ଫୋର୍ଥ ହାଉସ୍ର ଲର୍ଡ଼ ନେଗେଟିଭ୍ ଇନ୍ଫ୍ଲୁଏନ୍ସରେ ରହିବ ଫୋର୍ଥ ହାଉସ୍ରେ ନେଗେଟିଭ୍ ପ୍ଲାନେଟ୍ ରହିବେ ଏଇଟ୍ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ରହିବ ତାହେଲେ ପେଟର୍ନାଲ୍ ପ୍ରପର୍ଟିରେ ବହୁତ ଭଲ ରହିବ ଯଦି ଏଇଟ୍ ହାଉସ୍ ଆପଣଙ୍କର ୱିକ୍ ରହିବ ତାହେଲେ ପେଟର୍ନାଲ୍ ପ୍ରପର୍ଟିରେ ବିବାଦ ହୁଏ ଫ୍ୟୁଚର୍ରେ ବହୁତ ଏଇଟା ପରିସ୍ଥିତି ବହୁତ ଜଟିଳ ହୋଇଥାଏ ଆଜ୍ଞା ଜଣେ କଲର୍ ଅଛନ୍ତି ଆମ ସହିତ ଖୋର୍ଦ୍ଧା ବେଗୁନିଆରୁ ଚନ୍ଦନ ବାବୁ ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ହ୍ୟାଲୋ ଆଜ୍ଞା କୁହନ୍ତୁ ମୋ ନାଁ ଚନ୍ଦନ ବେହେରା ଆଜ୍ଞା 14/11/1998 ଆଜ୍ଞା ଜନ୍ମସ୍ଥାନ ହେଉଛି ଆମର କୋଲକାତା ବଜବଜ ଆଜ୍ଞା ଜନ୍ମ ସମୟ ଜନ୍ମ ସମୟ ହେଉଛି 8:25 ସକାଳ କି ରାତି ରାତି ଆଜ୍ଞା ପ୍ରଶ୍ନ କ'ଣ ରହିଛି ଆଜ୍ଞା ପ୍ରଶ୍ନ ଆଜ୍ଞା ରହିଛି କି ମୁଁ ମାନେ କୋଉଠି ଜବ୍ କିଛି ହେଇପାରୁନି ମାନେ ସ୍ଥାୟୀ କୋଉଠି ହେଇପାରୁନି ତାପରେ ମ୍ୟାରେଜ କଥା ଟିକେ ତାପରେ ହଉଛି ଘରେ ସମସ୍ତେ ସବୁବେଳେ ବାପା ମା ଟିକେ ଅସୁବିଧା ରହୁଛି ଏ ବିଷୟ ଜାଣିବା ପାଇଁ ଯାଉଛି ଘର କେବେ ହଫ ହେଇପାରୁନି ଯାହା ଚାହୁଁଛି କିଛି ହେଇପାରୁନି ଆଜ୍ଞା ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବେ ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ରାଶି କନ୍ୟା ରାଶି ମିଥୁନ ଲଗ୍ନ କନ୍ୟା ରାଶି ଆପଣଙ୍କର ଲର୍ଡ଼ ବୁଧ ଆପଣଙ୍କର ବୁଧର କଞ୍ଜକ୍ସନ୍ ଶୁକ୍ର ସହିତ ରହୁଛି 6th ହାଉସ୍ ଯେଉଁଟାକି ବହୁତ ଭଲ ଯୋଗ କିନ୍ତୁ ଆପଣ ଜବ୍ ପାଇଁ ଯଦି ଦେଖିବେ 10th ହାଉସ୍ର ଲର୍ଡ଼ ବୃହସ୍ପତି କେତୁ ସହିତ ଯୁକ୍ତ ଅଛି ଭାଗ୍ୟସ୍ଥାନରେ ଏ ଗୋଟେ ଟିକେ ନେଗେଟିଭ୍ ଯୋଗ ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ବୃହସ୍ପତି ଉପରେ ଟିକେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ ବର୍ତ୍ତମାନ ସମୟ ରାହୁରେ ବୃହସ୍ପତି ଚାଲିଛି ଇଏ 2021 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ତାପରେ ପରେ ଆପଣଙ୍କର ଶନିର ସମୟ ଆସିବ ଶନି ମଧ୍ୟ ହରସ୍କୋପରେ ଭାଗ୍ୟାଧିପତି 8th ହାଉସ୍ର ଲର୍ଡ଼ ଶନି 11th ହାଉସ୍ରେ ଆପଣଙ୍କର ବକ୍ରି ହେଇକି ନିଜ ଅବସ୍ଥାରେ ଅଛି ଟିକେ ଲେଟ୍ର ସମ୍ମୁଖୀନ ହେବେ 2024 ଜୁନ୍ ପରେ ପରେ ଆପଣ ଦେଖନ୍ତୁ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ଆସିବ କିନ୍ତୁ ଆପଣ 2022 ମାର୍ଚ୍ଚ ପରେ ପରେ ଦେଖନ୍ତୁ ଗ୍ରାଜୁଆଲି ଆପଣଙ୍କର ଚାଲିବ 2024 ପରେ ପରେ ଅଧିକା ଆପଣ ସାଟିସ୍ଫାକ୍ସନ୍ ମିଳିବ ଜବ୍ରେ ପ୍ରଫେସନାଲ୍ ଲାଇଫ୍ରେ ମ୍ୟାରେଜ୍ ପାଇଁ ଆପଣ ଦେଖନ୍ତୁ 2024 ଡିସେମ୍ବର 20 ପରେ ପରେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ଦେଖନ୍ତୁ ଆପଣଙ୍କ ହରସ୍କୋପ୍ ଉପରେ 3rd ହାଉସ୍ରେ ମଙ୍ଗଳ ରାହୁର କଞ୍ଜକ୍ସନ୍ ହୋଇଛି ମଙ୍ଗଳ ଟିକେ ନେଗେଟିଭ୍ ଅଛି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ନ୍ତୁ 9ଟି ମଙ୍ଗଳବାର ସକାଳ 9:00-12:00 ଭିତରେ ଗୋଟେ ମାଟି ସରାରେ ମହୁ ପୂର୍ଣ୍ଣ କରି ସେଥିରେ ନିଜର ଛାୟା ଦର୍ଶନ କରି ହନୁମାନଙ୍କ ପାଦ ତଳେ ଆପଣଙ୍କର ନିଜ ନାମଗତରେ ସମର୍ପଣ କରନ୍ତୁ ବହୁତ ଭଲ ହେବ ଆପଣଙ୍କର ଫ୍ୟୁଚର୍ ଆଜ୍ଞା ଯେମିତିକି ଆମେ ସମ୍ପତ୍ତିକୁ ନେଇକି ଆଲୋଚନା କରୁଛୁ ସମ୍ପତ୍ତିରେ ବିବାଦ ବହୁତ ସମୟରେ ଦେଖାଯାଏ ସମ୍ପତ୍ତିରେ ବିବାଦ ଯୋଗୁଁ ପରିବାର ଭିତରେ ମନମାଳିନ୍ୟ ହୋଇଥାଏ ଆଉ ତା ସହିତ ମାନସିକ ଅବସାଦରେ ମଧ୍ୟ ଆମେ ପଡ଼ିଥାଉ ତେବେ ଏହାର କାରଣ କ'ଣ ହୋଇପାରେ ଆଉ ତା ସହିତ ସମ୍ପତ୍ତିରେ ବିବାଦକୁ ନେଇକି କେଉଁ ଡିଭିଜନାଲ୍ ଚାର୍ଟ ଉପରେ ଧ୍ୟାନ ଦେବା ଆବଶ୍ୟକ ଆଜ୍ଞା ଆଜ୍ଞା ସମ୍ପତ୍ତି ଯେତେବେଳେ ଗୋଟେ ମଣିଷ ତା'ର ସମ୍ପତ୍ତି ପାଇଁ ସେ ଯାଉଛି ସେତେବେଳେ ଦେଖାଯିବ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଫୋର୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ଗୋଟେ ବ୍ୟକ୍ତିର ଲଗ୍ନ ସେ ନିଜେ ଫୋର୍ଥ ହାଉସ୍ ତା'ର ସମ୍ପତ୍ତି ଯେତେବେଳେ 8th ହାଉସ୍ ମଧ୍ୟ ପେଟର୍ନାଲ୍ ପ୍ରପର୍ଟିରେ ସିଓରିଟି ଆମେ ହେବା ପେଟର୍ନାଲ୍ ପ୍ରପର୍ଟିରେ ଆମେ ଆମର କେମିତି ରହୁଛି ଆମର ଡିଭାଇଡ଼େସନ୍ରେ ଆମେ କେମିତି ପାଇବା ଆମର ସେୟା ଯେତେବେଳେ ଦେଖିବା 8th ହାଉସ୍ ଷ୍ଟ୍ରଙ୍ଗ୍ ଅଛି ତାହେଲେ କିଛି ଅସୁବିଧା ହେବାର ନାହିଁ 4ଥ ହାଉସ୍ ମଧ୍ୟ ଷ୍ଟ୍ରଙ୍ଗ୍ ଯଦି ଅଛି ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆମେ ବହୁତ ଭଲ ରହିଥାଏ ପ୍ରପର୍ଟି ପାଇଁ କିନ୍ତୁ ଯଦି 4ଥ ହାଉସ୍ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହିବ 8ଥ ହାଉସ୍ ମଧ୍ୟ ଦୁର୍ବଳ ରହିବ ଲଗ୍ନ ମଧ୍ୟ ଦୁର୍ବଳ ରହିବ ଏ 4ଥ ହାଉସ୍ର ଲର୍ଡ଼ 6ଥ ହାଉସ୍ରେ ରହିବ ଯେଉଁଟାକି ଲିଟିଗେସନ୍ ହାଉସ୍ ସେଠି ସମ୍ପତ୍ତିର ବିବାଦ ହୋଇଥାଏ
ହୋଇଥାଏ ଯେଉଁଟା କି ବହୁତ ସମୟ ପର୍ଯ୍ୟନ୍ତ ଚାଲିଥାଏ। ବିଶେଷ କରି ଶନି ଯଦି ସିକ୍ସଥ ହାଉସରେ ବକ୍ରି ହୋଇଥାଏ, ସିକ୍ସ ଶନି ଆପଣଙ୍କର ଫୋର୍ଥ ହାଉସର ଲର୍ଡ଼ ସହିତ କଞ୍ଜେକ୍ଟ କରି ରହିଥାଏ। ରାହୁ ମଧ୍ୟ ଯଦି ଫୋର୍ଥ ହାଉସର ଲର୍ଡ଼ ସହିତ କଞ୍ଜେକ୍ଟ କରି ରହେ, ତାହେଲେ ସମ୍ପତ୍ତିର ବିବାଦ ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ଆଜ୍ଞା, ଆଜି ଜଣେ କଲର୍ ଅଛନ୍ତି କଟକରୁ ନିବେଦିତା। ମ୍ୟାଡ଼ାମ୍ ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ ରଖିବେ ଆଉ ଆପଣଙ୍କର ଜନ୍ମ ତାରିଖ, ସ୍ଥାନ ଆଉ ସମୟ କ'ଣ ଥିଲା କହିବେ? ଜୁନ୍ ଏକ ଅଛି, ମହାରାଷ୍ଟ୍ର, ସନ୍ଧ୍ୟା 6:00। ମସିହା କୁହନ୍ତୁ ମ୍ୟାଡ଼ାମ। ହ୍ୟାଲୋ, ଆଜ୍ଞା, କେଉଁ ମସିହା? 1994। ଟାଇମ୍ କୁହନ୍ତୁ, ସନ୍ଧ୍ୟା କେତେବେଳେ? ସନ୍ଧ୍ୟା 6:05। କି ବାର ଥିଲା ମ୍ୟାଡ଼ାମ? ମନେ ନାହିଁ। ରାଶି କ'ଣ ଆପଣଙ୍କର? ଇଚ୍ଛା ନାହିଁ ମ୍ୟାଡ଼ାମ। 1 June 1994 ତ? ଆଜ୍ଞା। ନାହିଁ ମ୍ୟାଡ଼ାମ, ବିଛା ରାଶି ଆସୁନି, ଆପଣଙ୍କର କୁମ୍ଭ ରାଶି ଆସୁଛି। କେଉଁ ରାଶି ଆସୁଛି? କୁମ୍ଭ ରାଶି। ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣ ସଠିକ୍ ଦିଅନ୍ତୁ, ଆପଣ ସଠିକ୍ ଡେଟ୍ ଅଫ୍ ବର୍ଥ ଦିଅନ୍ତୁ। ଠିକ୍ ଅଛି। ଆଜ୍ଞା ଆଜ୍ଞା, ଠିକ୍। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଆମ ସହିତ ଓଲ୍ଡ ଟାଉନ୍ରୁ ସଞ୍ଜିତ। ଆଜ୍ଞା, ସ୍ୱାଗତ ଜଣେଇବେ ଆପଣଙ୍କ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କ'ଣ କହିବେ? ହ୍ୟାଲୋ, ଆଜ୍ଞା କୁହନ୍ତୁ। ହଁ, ମୋ ଜନ୍ମ ତାରିଖ ହଉଛି 2/2/1990, ଜନ୍ମ ସ୍ଥାନ ହଉଛି କଟକ, ଆଉ ରାଶି ହଉଛି କୁମ୍ଭ ରାଶି। ତ ମୁଁ ଜାଣିବାକୁ ଚାହୁଁଛି, ମୋର ଏବେ ଯୋଉ ଟାଇମ୍ ଯୋଉ ଗତି କରୁଛି ବହୁତ ଅସୁବିଧା ଅଛି, ତ ଏଇ ଜିନିଷ ଆଗକୁ କେତେ ସମୟ ଜାଗା ରହିବ ଆଉ ମୋ ଆଗକୁ କ'ଣ ସବୁ ଭଲ ଅଛି? ଆଜ୍ଞା ସାର୍, ଟାଇମ୍ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ। ଆଜ୍ଞା, ହଁ, ଜନ୍ମ ସମୟ ହଉଛି ସନ୍ଧ୍ୟା 7:10। ଆଜ୍ଞା, ପ୍ରଶ୍ନ କୁହନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଏବେ ମୋର ଆଗକୁ କେମିତି କ'ଣ ଭଲ ସମୟ କେମିତି କ'ଣ କେବେ ଆସିବ, ଆଉ ଏବେ ଯୋଉ ଟାଇମ୍ ଦେଇ ଗତି କରୁଛି କେମିତି ଏଥିରୁ କେମିତି ସମାଧାନ ହବ, ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ସାର୍, ହରୋସ୍କୋପ୍ ଦେଖିବା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସିକ୍ସଥ ହାଉସ୍ ରାହୁ ସହିତ ଅଛି, ଯେଉଁଥିପାଇଁ କି ଆପଣ ଟିକେ ଷ୍ଟ୍ରଗଲ୍ କରିବେ, ଆପଣ ଟିକେ ଅଧିକା ଟିକେ ଆପଣଙ୍କ ସମସ୍ୟା ଟିକେ ରହିବ, କାହିଁକି ନା ଲଗ୍ନାଧିପତି ସିକ୍ସଥ ହାଉସ୍ ରହୁଛି, ରାହୁ ସହିତ ଯୁକ୍ତ ହେଇକି ରହୁଛି, ଟିକେ ଆତ୍ମବଳ, ସୂର୍ଯ୍ୟଗ୍ରହଣ ରହୁଛି, ଆତ୍ମବଳ କମିଯିବ, କନଫିଡେନ୍ସ କମିଯିବ, ଡିସିସନ୍ ମଧ୍ୟ ନେଗେଟିଭ୍ ହେଇପାରେ। ଆପଣଙ୍କ ହରୋସ୍କୋପ୍ରେ ବର୍ତ୍ତମାନ ମଙ୍ଗଳ ଦଶା ଚାଲିଛି, ମଙ୍ଗଳରେ ରାହୁ ଚାଲିଛି, ତ ବର୍ତ୍ତମାନ ସମୟ ବହୁତ ଭଲ ନାହିଁ, କାହିଁକି ନା ମଙ୍ଗଳ ଆପଣ ଜାତକରେ ଭଲ ଅଛି କିନ୍ତୁ ରାହୁ ଆପଣଙ୍କର ସିକ୍ସଥ ହାଉସ୍ରେ ସୂର୍ଯ୍ୟ ସହିତ ଯୁକ୍ତ ହୋଇକି ଅଛି, ଏ ସମୟ ଆପଣଙ୍କର ଭଲ ନାହିଁ। 2020 August 25 ପରେ ପରେ ଆପଣଙ୍କର ଭଲ ସମୟ ଆସିବ। ଆପଣ ଜବ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ଆପଣଙ୍କର ଭାଗ୍ୟାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ମିଥୁନ ନବାଂଶରେ ସୂର୍ଯ୍ୟ ସହିତ କଞ୍ଜେକ୍ଟ କରି ରହୁଛି, ବହୁତ ଭଲ ଯୋଗ ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ ଯୋଗ ରହୁଛି। କିନ୍ତୁ ଦେଖନ୍ତୁ ଟିକେ ଆପଣଙ୍କର ସୂର୍ଯ୍ୟକୁ ଷ୍ଟ୍ରଙ୍ଗ କରନ୍ତୁ, ଲଗ୍ନକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଗୋଟେ କାମ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଅନାମିକା ଆଙ୍ଗୁଳିରେ ଗୋଟେ 5-carat ରୁବି ପିନ୍ଧନ୍ତୁ, ଯେଉଁଟାକି ରବିବାର ଦିନ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର୍। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଭୁବନେଶ୍ୱର, ରୂପେଶ କୁମାର ଜେନା। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ? ଆପଣଙ୍କ ଜନ୍ମ ତାରିଖ, ସ୍ଥାନ, ସମୟ କ'ଣ କହିବେ? ସାର୍, ସାର୍, ପୁଅ ନାତି ଆମର 31/7/2007 ଥିଲା। ଆଜ୍ଞା, ଜନ୍ମ ସମୟ? ଆଜ୍ଞା, ହଁ, ଜନ୍ମ ସମୟ ହଉଛି 2:37 AM, ନବରଙ୍ଗପୁର ମେଡିକାଲ। ଓକେ, କ'ଣ ପ୍ରଶ୍ନ ରହିଛି ଆଜ୍ଞା? ସାର୍, ତାର କାଇଁ ପାଠ ମନେ ରହୁନି ଆଉ ପ୍ରାୟ କାହିଁକି ଦେହ ଟିକେ ଖରାପ ରହୁଛି। ସକାଳେ ହେଲେ କିବାର ହବ ଆଜ୍ଞା? ସକାଳ ହେଲେ ବୁଧବାର ହବ, ସେ ବୁଧବାର ମଙ୍ଗଳବାର 2:37 AM ନବରଙ୍ଗପୁର ହସ୍ପିଟାଲ ସେ ଜନ୍ମ ହେଇଥିଲା। ଆଜ୍ଞା ଆଜ୍ଞା, ପ୍ରଶ୍ନ କୁହନ୍ତୁ। ପ୍ରଶ୍ନ ହଉଛି, ସାର୍, ସାର୍ ନମସ୍କାର। ସାର୍, ପ୍ରଶ୍ନ ହଉଛି, ସେ ପାଠ ତାର କାଇଁ ବେଶୀ ମନେ ରହୁନି, ପଢୁଛି କିନ୍ତୁ ଟିକେ ବେଳେ ବେଳେ ପ୍ରାୟ ଜ୍ୱର ପ୍ରାୟ ରହୁଛି, କ'ଣ ପାଇଁ? ଠିକ୍ ଅଛି ଆଜ୍ଞା, ହରୋସ୍କୋପ୍ ଦେଖିବା। ହରୋସ୍କୋପ୍ରେ ଲଗ୍ନ ମିଥୁନ ଲଗ୍ନ, ଲଗ୍ନରେ ବୁଧର ପୋଜିସନ୍ ନେଉଛି, ବହୁତ ଭଲ ଯୋଗ, ରାଜଯୋଗ ଅଛି ଜାତକରେ, ଭଦ୍ର ମହାପୁରୁଷ ଯୋଗ ଅଛି, କିନ୍ତୁ ଜାତକରେ ଚନ୍ଦ୍ରଗ୍ରହଣ ହୋଇଛି, ଭାଗ୍ୟସ୍ଥାନରେ ସେକେଣ୍ଡ ହାଉସ୍ର ଲର୍ଡ଼ 9th ହାଉସ୍ରେ ରାହୁ ସହିତ ଯୁକ୍ତ ହୋଇକି ରହୁଛି, ଯେଉଁଥିପାଇଁ କି ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହୁଛି। ବର୍ତ୍ତମାନ ସମୟରେ ରାହୁ ଦଶାରେ ସୂର୍ଯ୍ୟ ଅନ୍ତର୍ଦ୍ଦଶା ଚାଲୁଛି, ଟିକିଏ ଭଲ ସମୟ ନାହିଁ। 2021 ଆପଣଙ୍କର 2021 ମାର୍ଚ୍ଚରେ ମଧ୍ୟ ରାହୁରେ ଚନ୍ଦ୍ର ଚାଲିବ, ବର୍ତ୍ତମାନ 2022
22 ସେପ୍ଟେମ୍ବର ପରେ ପରେ ଯାଇକି ବହୁତ ବହୁତ ଭଲ ଆସିବ, କାହିଁକି ନା ମଙ୍ଗଳର ସମୟ ଚାଲିବ, ମଙ୍ଗଳ ବହୁତ ଭଲ ପୋଜିସନ୍ ଅଛି, ଉଚ୍ଚ ଅବସ୍ଥାର ଅଛି ନବାଂଶରେ, ସେତେବେଳେ ବହୁତ ଭଲ ରହିବ, ଜବ୍ ଭଲ ରହିଛି, ଫ୍ୟୁଚର୍ ବହୁତ ଭଲ ରହିଛି, ଏଜୁକେସନ୍ ବହୁତ ଭଲ ରହିବ, ପିଲାର ଗ୍ରୋଥ୍ ବହୁତ ଭଲ ଅଛି, ଫ୍ୟୁଚର୍ ଭଲ ରହିବ। ଚପଡ଼ା ରାଉରକେଲାରୁ ଆଜ୍ଞା ସ୍ୱାଗତ ଜଣେଇବି ଆପଣଙ୍କୁ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖିବା, ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ କ'ଣ କହିବେ? ଆଜ୍ଞା କୁହନ୍ତୁ। ମୋ ଜନ୍ମ ତାରିଖ ହେଲା 8/3/1982। ଆଜ୍ଞା 1982। ଆଜ୍ଞା ବୟାଅଶୀ। ସମୟ କୁହନ୍ତୁ। ରାତି 12:35। ସକାଳ ହେଲେ କି ବାର ହବ? ସକାଳ ହେଲେ ସୋମବାର ହବ। ଆଜ୍ଞା ପ୍ଲେସ୍ କୁହନ୍ତୁ, ଜନ୍ମସ୍ଥାନ। ବାର୍ଥ ପ୍ଲେସ୍ଟା ହେଲା ରାୟଗଡ଼ା। ଆଜ୍ଞା ପ୍ରଶ୍ନ କରନ୍ତୁ। ସାର୍ ଫ୍ୟୁଚର୍ ପାଇଁ ମାନେ ଘର ଦ୍ୱାର ଏଇସବୁ ହିଁ ପଚାରୁଥିଲି, କ'ଣ ଫ୍ୟୁଚର୍ ଅଛି? ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା ହରୋସ୍କୋପ୍ ଦେଖିବା, ଲଗ୍ନ ବିଚ୍ଛା ଲଗ୍ନ, ଲଗ୍ନାଧିପତି 11th ହାଉସ୍ରେ ଅଛି, ମଙ୍ଗଳ ଶନି ସହିତ କଞ୍ଜେକ୍ଟ କରି ରହୁଛି, ବହୁତ ଭଲ ଯୋଗ। କର୍କଟ ରାଶି ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି, ବର୍ତ୍ତମାନ ଜାତକରେ ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ରରେ ରାହୁ ଚାଲିଛି, ଭାଗ୍ୟାଧିପତିର ଦଶା ଚାଲିଛି, କିନ୍ତୁ ରାହୁର ଅନ୍ତର୍ଦଶା ଚାଲିଛି। ଏ ବର୍ତ୍ତମାନ ସମୟ ଏତେ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହିବ, ଅସ୍ଥିରତା ରହିବ, ପ୍ରୋଜେକ୍ସନ୍ ମଧ୍ୟ ଅଛି। ବର୍ତ୍ତମାନ 2021 ଡିସେମ୍ବର ପର୍ଯ୍ୟନ୍ତ ଅଛି, ଡିସେମ୍ବର ପରେ ପରେ ଚନ୍ଦ୍ରରେ ବୃହସ୍ପତି ଅନ୍ତର୍ଦଶା ଚାଲିବ, ବୃହସ୍ପତି 2nd-5th ହାଉସ୍ର ଲର୍ଡ଼, ବୃହସ୍ପତି ନବାଂଶରେ ମଧ୍ୟ କୁମ୍ଭ ନବାଂଶରେ ରହୁଛି, ବହୁତ ଭଲ ଯୋଗ ଅଛି, ଫ୍ୟୁଚର୍ ଭଲ ଅଛି। ପ୍ରପର୍ଟି ପାଇଁ ପଚାରୁଛନ୍ତି, ଦେଖିବା 4th ହାଉସ୍ର ଲର୍ଡ଼ 11th ହାଉସ୍ରେ ଅଛି, ବହୁତ ଭଲ ଯୋଗ, ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟିରେ ଅଛି, ବହୁତ ଭଲ ରହିବ, ଫ୍ୟୁଚର୍ରେ ସମ୍ପତ୍ତି ମଧ୍ୟ କରିପାରିବ। ଆଜ୍ଞା ଜଣେ କଲର୍ ଅଛନ୍ତି ରଞ୍ଜି ଯାଜପୁରରୁ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖିବା, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ, ସମୟ କ'ଣ କହିବେ? ହ୍ୟାଲୋ, ହ୍ୟାଲୋ, ଆଜ୍ଞା ଶୁଣିପାରୁଛନ୍ତି? ଫୋନ୍ଟି କଟିହେଇଛି। ତେବେ ଆମ କମେଣ୍ଟ ସେକ୍ସନ୍ରେ ମଧ୍ୟ ଜଣେ ରଖିଛନ୍ତି ପଙ୍କଜ ଜେନା, ତାଙ୍କ ଜନ୍ମ ତାରିଖ ରହିଛି 22/6/1988, ସ୍ଥାନ ଭୋଗରାଇ ବାଲେଶ୍ୱର, ରାତି 1:00। ସେ ନିଜର ମ୍ୟାରେଜ୍ ଆଉ ହେଲ୍ଥ ପ୍ରୋବ୍ଲେମ୍କୁ ନେଇ ଜାଣିବାକୁ ଚାହୁଁଛନ୍ତି। ଆଜ୍ଞା ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 3rd ହାଉସ୍ର ପୋଜିସନ୍ ରଖୁଛି, କନ୍ୟା ରାଶିର ଲର୍ଡ଼ ବୁଧ, ବୃହସ୍ପତି ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି 3rd ହାଉସ୍ର, ଗୋଟେ ବହୁତ ଭଲ ଯୋଗ। ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି, ବହୁତ ଭଲ ଇଣ୍ଡିଭିଜୁଆଲ୍ ହେଇଥିବେ, ବହୁତ ପଜିଟିଭିଟି ରହୁଛି ଆପଣଙ୍କ ମନରେ। ବର୍ତ୍ତମାନ ଯାହା ସମୟ ଚାଲିଛି ରାହୁ ଦଶାରେ, ଅନ୍ତର୍ଦଶା ଚାଲିଛି କେତୁର, ତ ବର୍ତ୍ତମାନ ସମୟ ଏତେ ଭଲ ରହିବ ନାହିଁ। 2021 ଅଗଷ୍ଟ ପରେ ପରେ ରାହୁରେ ଶୁକ୍ର ଆସିବ ଆପଣଙ୍କ, ସେ ସମୟ ବହୁତ ଭଲ ଆସିବ, କାହିଁକି ନା ଶୁକ୍ର ନବାଂଶରେ ବହୁତ ଭଲ ପୋଜିସନ୍ରେ ରହୁଛି, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ, ଫ୍ୟୁଚର୍ ଭଲ ଅଛି। ଆଜ୍ଞା ଜଣେ କଲର୍ ଅଛନ୍ତି ଭୁବନେଶ୍ୱରରୁ ଶୁଭଶ୍ରୀ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆଉ ଆପଣଙ୍କର ଜନ୍ମ ସ୍ଥାନ, ତାରିଖ, ସମୟ କ'ଣ କହିବେ? ମୋ ଝିଅର ଜନ୍ମ ତାରିଖ ହେଉଛି 8/2000। ଆଜ୍ଞା 8/2000। ଆଜ୍ଞା ସମୟ କୁହନ୍ତୁ। ଜନ୍ମ ସମୟ ହେଉଛି ବୁଧବାର ଦିନ 2:02। ଜନ୍ମସ୍ଥାନ କଟକ। କମ୍ ପ୍ରଶ୍ନ ରହିଛି ଆଜ୍ଞା? ହଁ, ସେ ଏଥର ମେଡିକାଲ ଏକ୍ଜାମ ଦବାକୁ ଯାଉଛି, ତ କ'ଣ ହବ କ'ଣ ନାହିଁ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା ଠିକ୍ ଅଛି। ଆଜ୍ଞା ହରୋସ୍କୋପ୍ ଦେଖିବା, ଆପଣଙ୍କର ମିଥୁନ ଲଗ୍ନ ମୀନ ରାଶି, ତ ମିଥୁନ ଲଗ୍ନ ମୀନ ରାଶି ବୃହସ୍ପତି ଆପଣଙ୍କର ବୁଧର କଞ୍ଜକ୍ସନ୍ ବହୁତ ଭଲ ରହୁଛି, କମ୍ବିନେସନ୍ ବହୁତ ଭଲ ଅଛି, କାହିଁକି ନା ଆପଣଙ୍କ ରାଶି ଅଧିପତି ବୃହସ୍ପତି 11th ହାଉସ୍ରେ ରହୁଛି, ଯାହାର ଦୃଷ୍ଟି 6th ହାଉସ୍ ଉପରେ ରହୁଛି। 6th ହାଉସ୍ ଆପଣଙ୍କ ରୋଗସ୍ଥାନ, 6th ହାଉସ୍ର ଲର୍ଡ଼ ମଙ୍ଗଳ, 10th ହାଉସ୍ରେ ଚନ୍ଦ୍ର ସହିତ ଯୁକ୍ତ ହୋଇକି ରହୁଛି, ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ରହୁଛି। ଠିକ୍ ଅଛି, ଆପଣ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଯୋଗ ଅଛି, ମେଡ଼ିକାଲ ପାଇଁ ବହୁତ ଭଲ ରହିବ, ଆଗକୁ ମଧ୍ୟ ସିଏ ସର୍ଜରୀ ଇଏରେ ଆପଣ ଆହୁରି ଆଗକୁ ଯାଇପାରିବ, ବହୁତ ଭଲ ସମୟ ବର୍ତ୍ତମାନ ଚାଲିଛି। ଶୁକ୍ରରେ ବୃହସ୍ପତି ଡିସେମ୍ବର ମାସରୁ 21 December 2020 ପରେ ପରେ ଚାଲିବ, ବହୁତ ଭଲ ଆସିବ, ଏଜୁକେସନ୍ ଭଲ ଅଛି, କନ୍ସେନଟ୍ରେସନ୍ ଟିକେ ଇଏ ରହୁଛି ବର୍ତ୍ତମାନ, ଯେହେତୁ ଆପଣଙ୍କର ଚନ୍ଦ୍ର ଟିକେ ଦୁର୍ବଳ ଅଛି, ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପଲ୍ ପିନ୍ଧନ୍ତୁ 6 କ୍ୟାରେଟ୍ର, ସୋମବାର ଦିନ ବହୁତ ଭଲ ଅଛି ଫ୍ୟୁଚର୍ ଆପଣଙ୍କର।
ପୁରୀରୁ ଜଣେ କଲର୍ ଆମ ସହିତ ଅଛନ୍ତି। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କଣ ପ୍ରଶ୍ନ ରହିଛି କହିବେ, ଆଉ ଆପଣଙ୍କ ଜନ୍ମ ସ୍ଥାନ, ତାରିଖ, ସମୟ କଣ କହିବେ? ଫୋନ୍ଟି କଟିଯାଇଛି। କିନ୍ତୁ ଯଦି ଆମେ ସମ୍ପତ୍ତି ବିବାଦକୁ ନେଇକି ଯିବା, ତେବେ ସମ୍ପତ୍ତି ବିବାଦ କ'ଣ ପାଇଁ ଉପୁଜି ଥାଏ, କ'ଣ ଗ୍ରହ ନକ୍ଷତ୍ର ଏଥିପାଇଁ ଦାୟୀ ରହିଥାଏ, କିମ୍ବା ତାକୁ ନେଇକି ଆମେ କ'ଣ ଆଲୋଚନା କରିପାରିବା? ଆଜ୍ଞା, ସମ୍ପତ୍ତି ଯେତେବେଳେ ଆମେ ଦେଖିବା ଫୋର୍ଥ ହାଉସ୍ର ଦେଖିବା, ସମ୍ପତ୍ତିର କାରକ ଶୁକ୍ର, ମଙ୍ଗଳ ଏବଂ ଶନି ମଧ୍ୟ। ଯଦି ଜାତକରେ ଫୋର୍ଥ ହାଉସ୍ର ଲର୍ଡ଼ ଯେତେବେଳେ ରାହୁ ସହିତ ଯୁକ୍ତ ହେବ, ଫୋର୍ଥ ହାଉସ୍ର ଲର୍ଡ଼ ସିକ୍ସଥ ହାଉସ୍ରେ ଯେଉଁଟାକି ଲିଟିଗେସନ୍ ହାଉସ୍ରେ ରହିବ, ପାପ ଗ୍ରହଙ୍କର ପ୍ରଭାବ ରହିବ, ଯେମିତିକି ଶୁକ୍ର ଶନି ରାହୁର ପ୍ରଭାବ ରହିବ, ମଙ୍ଗଳର ପ୍ରଭାବ ରହିବ, ଶନିର ପ୍ରଭାବ ରହିବ, କେତୁର ପ୍ରଭାବ ରହିବ, ସେଠି ପ୍ରପର୍ଟିରେ ଲିଟିଗେସନ୍ ହୋଇଥାଏ। ଥାର୍ଡ଼ ହାଉସ୍ ଆମର ଭାଇ ଭାଇମାନଙ୍କର ସହିତ ସମ୍ପର୍କ ଆମର, ଥାର୍ଡ଼ ହାଉସ୍ର ଲର୍ଡ଼ ଯେତେବେଳେ ସିକ୍ସଥ ହାଉସ୍ରେ ମଧ୍ୟ ରହିବ, ଏଇଟ୍ ହାଉସ୍ ଯେତେବେଳେ ଦୁର୍ବଳ ରହିବ, ତ ସେତେବେଳେ ସମ୍ପତ୍ତିର ବିବାଦ ରହିଥାଏ, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ତା'ର ଡ୍ୟୁରେସନ୍ ରହିଥାଏ, ଆଉ ବହୁତ ମେଣ୍ଟାଲ ଟେନସନ୍ ମଧ୍ୟ ଆସିଥାଏ। ଆଜ୍ଞା, କେତେ ପ୍ରଭାବ ପକାଇଥାଏ ସମ୍ପତ୍ତିରେ ବିବାଦ ଯେତେବେଳେ ଉପୁଜି, ଗ୍ରହ ନକ୍ଷତ୍ର ଏସବୁ ଉପରେ କେତେ ପ୍ରଭାବ ପକାଇଥାଏ? ଆଜ୍ଞା, ସମ୍ପତ୍ତି ଯେତେବେଳେ ଆପଣଙ୍କର ସମ୍ପତ୍ତି ହାଉସ୍ର ଲର୍ଡ଼ ଦେଖନ୍ତୁ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, ଯଦି ଶୁକ୍ର ଦୁର୍ବଳ ଅଛି ତା ସହିତ ମଙ୍ଗଳ ଯଦି ବି ଦୁର୍ବଳ ଅଛି, ତାହେଲେ ସମ୍ପତ୍ତି ବିବାଦ ବହୁତ, ସମ୍ପତ୍ତିର ସାଟିସ୍ଫାକ୍ସନ୍ ମିଳିବା ପାଇଁ ଆପଣଙ୍କୁ ଲେଟ୍ ହେବ, ବିଳମ୍ବ ହେବ, ସମସ୍ୟା ସୃଷ୍ଟି ହେବ। ତା ସହିତ ଦେଖନ୍ତୁ ଫୋର୍ଥ ହାଉସ୍ ଯେତେବେଳେ ସିକ୍ସଥ ଏଇଟ୍ ଟୁଏଲ୍ଥ ହାଉସ୍ରେ ରହୁଛି, ପୋଜିସନ୍ ରଖୁଛି, ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ସେତେବେଳେ ସମ୍ପତ୍ତି ବିବାଦ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ଗୋଟେ ଇଣ୍ଡିଭିଜୁଆଲ୍ ସମ୍ପତ୍ତିରେ ସମସ୍ୟା ଲାଇଫ୍ ସାରା ହିଁ ଆପଣ ଭୋଗିଥାଏ। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଓଲ୍ଡ ଟାଉନ୍ରୁ ସଚ୍ଚିଦାନନ୍ଦ। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣଙ୍କ ଜନ୍ମ ସ୍ଥାନ, ତାରିଖ, ସମୟ କ'ଣ କହିବେ? ଜନ୍ମ ସମୟ ହେଉଛି, ଜନ୍ମ ମସିହା ହେଉଛି 1 January 1958, ଜନ୍ମ ସ୍ଥାନ ହେଉଛି ଢେଙ୍କାନାଳ, ଅଁଳାଗଟା, କଟକ। ତ ଏବେ ତାଙ୍କ ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହୁଁଛି, ବହୁତ ଦିନ ହେଲା ତାଙ୍କ ଦେହ ବହୁତ ଅସୁସ୍ଥ ରହୁଛି, ତ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି କ'ଣ କହୁଛି। ଆଜ୍ଞା, ଜନ୍ମ ସମୟଟା କହିବେ? ଆଜ୍ଞା, ହଁ, ଜନ୍ମ ସମୟ ତ ନିର୍ଦ୍ଦିଷ୍ଟ ଭାବରେ ଜନ୍ମ ସମୟ କିଛି ଜଣାପଡୁନି, ତ ଜନ୍ମ ସମୟ ଜଣାପଡୁନି କ'ଣ କହୁଛି। ଠିକ ଅଛି ଆଜ୍ଞା, ଜନ୍ମ ସମୟ ଆମକୁ ଆଜ୍ଞା ଦରକାର, କାହିଁକି ସଠିକ ଆସିବ ନାହିଁ ପ୍ରେଡିକ୍ସନ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଛନ୍ତି ଆମକୁ। ତେବେ ଆଉ ଜଣେ କଲର୍ ଅଛନ୍ତି ରଞ୍ଜିତ ଯାଜପୁରରୁ। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। ପ୍ରଶ୍ନ ରଖିବେ, ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ, ଆଉ ସମୟ କ'ଣ ଥିଲା କହିବେ? ଜନ୍ମ ତାରିଖ ହେଉଛି 22/6/1991 ହେଉଛି ତାରିଖ, ଡେଟ୍ ଅଫ୍ ବାର୍ଥ 9:26 ହେଉଛି ଜନ୍ମ। ସକାଳ ନା ରାତି? ଆଜ୍ଞା, ରାତି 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 9:26। ଆଜ୍ଞା, ପ୍ଲେସ୍ କୁହନ୍ତୁ। ହ୍ୟାଲୋ, ଟିକେ ଫୋନ୍ଟା ମ୍ୟୁଟ୍ କରିଦିଅନ୍ତୁ। ଆପଣଙ୍କ ପ୍ଲେସ୍ କ'ଣ କୁହନ୍ତୁ, ଜନ୍ମ କୋଉ ସ୍ଥାନ? ଜନ୍ମ ଜନ୍ମ ତାରିଖ ହଉଛି 22/6/1991, ଆଉ ହଉଛି 9:26 ହଉଛି। ପ୍ଲେସ୍ କୁହନ୍ତୁ। ଆଜ୍ଞା, ପ୍ଲେସ୍, ଜନ୍ମ ସ୍ଥାନ ରାତି ରାତି 9:26। ଆଜ୍ଞା, ପ୍ରଶ୍ନ କୁହନ୍ତୁ। ସାର୍, କ୍ୟାରିୟର୍ କେମିତି ରହିବ ପିଲାର, ଆଉ ତାର ବିଜନେସ୍ କୋଉଭଳିଆ ଚାଲିବ? ଠିକ୍ ଅଛି ଆଜ୍ଞା, ହରସ୍କୋପ୍ ଦେଖିବା ପିଲାର। ବର୍ତ୍ତମାନ ପିଲାର ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଲଗ୍ନରେ ବକ୍ରି ଅବସ୍ଥାରେ ଅଛି, ଯେଉଁଥିପାଇଁ କି ବହୁତ ଲେଟ୍ ପ୍ରୋସେସ୍ ରହିବ, ଲେଜି ସ୍ୱଭାବ ମଧ୍ୟ ରହିବ। ତୁଳାରାଶି ସ୍ୱାତି ନକ୍ଷତ୍ର ତୁଳାରାଶି ବହୁତ ଭଲ ଆଟିଚ୍ୟୁଡ଼୍ ରହିବ, ବହୁତ ଭଲ ସ୍ୱଭାବ ରହିବ। ବର୍ତ୍ତମାନ ଯାହା ସମୟ ଚାଲିଛି, ଶନି ଦଶାରେ ସୂର୍ଯ୍ୟ ଅନ୍ତର୍ଦଶା ଚାଲିଛି, ସମୟ ଏତେ ଭଲ ନାହିଁ, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହିବ। ବର୍ତ୍ତମାନ 2022 ଅକ୍ଟୋବର ପର୍ଯ୍ୟନ୍ତ ଟିକେ ସମୟ ଏତେ ଭଲ ନାହିଁ, 2022 ଅକ୍ଟୋବର ପରେ ପରେ ଶନିରେ ମଙ୍ଗଳ ଚାଲିବ, ସେତେବେଳେ ବହୁତ ଭଲ ଆସିବ। ଫ୍ୟୁଚର ପାଇଁ ସବୁ ଦୃଷ୍ଟିକୋଣ ଦେଖିଲେ ସେ ସମୟ ବହୁତ ଭଲ ରହିବ। ଆଜ୍ଞା, ଜଣେ କଲର୍ ଅଛନ୍ତି ଭୁବନେଶ୍ୱରରୁ ସୁଶାନ୍ତ ବାରିକ। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆଉ ଆପଣଙ୍କର ଜନ୍ମ ତାରିଖ, ସ୍ଥାନ, ଆଉ ସମୟ କ'ଣ ଥିଲା କହିବେ? ହ୍ୟାଲୋ, ଆଜ୍ଞା କୁହନ୍ତୁ। ମ୍ୟାଡ଼ାମ ନମସ୍ତେ। ଆଜ୍ଞା, ମୋ ଜନ୍ମ ତାରିଖ ହେଲା 1/2/1979। ଆଗରୁ ଥରେ ଫୋନ୍ କରିଥିଲି ଯେ ଅଧାରୁ କଟି ଯାଇଥିଲା ଲାଇନ୍। କୁହନ୍ତୁ। ହଁ, 1/2/1979। ଆଜ୍ଞା, ଜନ୍ମ ସମୟ? ଜନ୍ମ ସମୟ 9:30 AM ସକାଳ। ଆଜ୍ଞା, ଜନ୍ମ ସ୍ଥାନ? ଜନ୍ମ ସ୍ଥାନ ଢେଙ୍କାନାଳ, ନିଜ ଗାଁରେ। ଆଜ୍ଞା, ପ୍ରଶ୍ନ ଆପଣଙ୍କର? ପ୍ରଶ୍ନ ମ୍ୟାଡ଼ାମ,
ଦେହପା ବହୁତ ଖରାପ ହଉଛି, ଆଉ ଆଗକୁ ଭବିଷ୍ୟତ କଣ କେମିତି ଆସିବ, ସମୟ ସବୁ ସମୟ ଅଛି କି ନାହିଁ, କଣ କେମିତି ଜାଣିବା, ଆର୍ଥିକ ସମସ୍ୟା ବହୁତ ଅଛି। ଠିକ ଅଛି ଆଜ୍ଞା, ଆପଣଙ୍କ ହରସ୍କୋପ ଦେଖିବା। ଆପଣଙ୍କର ଲଗ୍ନ ମୀନ ଲଗ୍ନ, ମୀନ ରାଶି ମଧ୍ୟ ଆପଣଙ୍କ ହରସ୍କୋପରେ ଚନ୍ଦ୍ର ଲଗ୍ନରେ ପୋଜିସନ୍ ନେଉଛି, ବହୁତ ଥଣ୍ଡା ଆପଣଙ୍କୁ ରହିବ। ବୃହସ୍ପତି ଫିଫ୍ଥ ହାଉସ୍ରେ ରହିଛି, ଯେଉଁଟାକି ପୂର୍ଣ୍ଣ ଦୃଷ୍ଟି ଲଗ୍ନକୁ ରହୁଛି, ବହୁତ ଥଣ୍ଡା ଆପଣଙ୍କ ଦେହରେ ରହୁଛି। ବର୍ତ୍ତମାନ ଯାହା ସମୟ ଚାଲିଛି, ଶୁକ୍ର ଦଶାରେ ବୃହସ୍ପତି ଅନ୍ତର୍ଦଶା ଅଛି, ଆପଣଙ୍କର ବୃହସ୍ପତି ହେଲ୍ଥ ୱେଲ୍ଥର କାରଣ। ବୃହସ୍ପତି ଯେତେବେଳେ ଉଚ୍ଚ ଅବସ୍ଥାରେ ବକ୍ରି ହୋଇକି ରହିବ, ଆପଣଙ୍କୁ ସେଇ ଜିନିଷରେ ଷ୍ଟ୍ରଗଲ୍ କରାଇବ। ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ରରେ ବୃହସ୍ପତି, ଆପଣଙ୍କୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତାପରେ ଶନି ଆସିବ ଆପଣଙ୍କର 30 ମାର୍ଚ୍ଚ 2022 29 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଯାହେଲେ ଆପଣ ହେଲ୍ଥ, ଆପଣଙ୍କର ୱେଲ୍ଥ ବର୍ତ୍ତମାନ ଟିକେ ସାଉଣ୍ଡ ରହିବ, ନ୍ୟୁଟ୍ରାଲ କଣ୍ଡିସନ ରହିବ। 2026 ପରେ ପରେ ବହୁତ ଭଲ ଗ୍ରୋଥ ଅଛି, ଯେଉଁଟାକି ଲାଇଫ୍ ଟାଇମ୍ ଆପଣ ଏଚିଭ୍ କରିବେ, ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କର। ଆଜ୍ଞା ବନ୍ଧୁ, କଲ୍ କରିଥିବା ବହୁତ ବହୁତ ଧନ୍ୟବାଦ ଆପଣ। ସୁଶାନ୍ତ ବାବୁ ଜଗତସିଂହପୁରରୁ ବିମଲ ସାହାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ବିମଲ ବାବୁ ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖିବେ ଆଉ ଆପଣଙ୍କର ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ଜନ୍ମ ତାରିଖ ନିଜ ଗାଁରେ ଜଗତସିଂହପୁର ପହଣା ଗ୍ରାମରେ, ଆଉ 11:40 ହଉଛି ଟାଇମ। ଆଉ ମାନେ ଯୋଉ ସାର୍ଟିଫିକେଟ ଡେଟ୍ଟା କହିବେ ନା ଇଏ ଡେଟ୍ଟା କହିବେ? ଅରିଜିନାଲ କୁହନ୍ତୁ ଆଜ୍ଞା, ଜନ୍ମ କେବେ ହେଇଛନ୍ତି? ଅଗଷ୍ଟ 5, 1996। ଆଜ୍ଞା ଟାଇମ୍ ଆଉ ଥରେ କୁହନ୍ତୁ। 11:40 ଏଇଟା ଅରିଜିନାଲ ତ? ଆଜ୍ଞା ଆଜ୍ଞା। ଦିନ 11:00 ନା ରାତି? ଦିନ 11:40। ପ୍ଲେସ୍ କୁହନ୍ତୁ। ଜଗତସିଂହପୁର। ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ରହିଛି? ଏଇ ଚାକିରି ଫାକିରି ଅସୁବିଧା ହେଉଛି କିଛି, ମାନେ ଯାହା କଲେ ବି ସବୁ ଯାଇଯାଉଛି, କ'ଣ କେମିତି? ଠିକ ଅଛି ସାର୍, ଆପଣଙ୍କ ହରସ୍କୋପ ଦେଖିବା। ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନ ଅଛି, ବହୁତ ଭଲ ଯୋଗ ଆପଣଙ୍କର। କିନ୍ତୁ ଆପଣଙ୍କ ହରସ୍କୋପରେ 11th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର 10th ହାଉସ୍ର ଅଛି, ଟିକେ ନେଗେଟିଭ କଣ୍ଡିସନ୍ ରହୁଛି ଆପଣଙ୍କର। ଯିଏକି ଯୋଗ କାରକ ଆପଣଙ୍କ ହରସ୍କୋପରେ ଶନି, ଶନି ଆପଣଙ୍କର 6th ହାଉସ୍ରେ ବକ୍ରି ହୋଇକି କେତୁ ସହିତ ଯୁକ୍ତ ହୋଇକି ଅଛି, ଯେଉଁଟାକି ଆପଣଙ୍କ ଲେଟ୍ ରହୁଛି, ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ରହିବ, ପେଟ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ବର୍ତ୍ତମାନ ସୂର୍ଯ୍ୟରେ ମଙ୍ଗଳ ଚାଲିଛି, ଏତେ ଭଲ ସମୟ ନାହିଁ ଆପଣଙ୍କ ହରସ୍କୋପରେ, କାହିଁକି ନା ଆପଣଙ୍କର ମେଷ ରାଶି, ଆପଣଙ୍କର ମେଷ ରାଶିର ଲର୍ଡ଼ ମଙ୍ଗଳ, ଶୁକ୍ରର ମଙ୍ଗଳ ଚାଲିଛି, ଯେଉଁଟାକି 2020 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। 2020 ଅକ୍ଟୋବର ପରେ ଆପଣଙ୍କର ବି ଏତେ ଭଲ ନାହିଁ। 2021 ଅଗଷ୍ଟ ପର୍ଯ୍ୟନ୍ତ, 2021 ଅଗଷ୍ଟ ପରେ ପରେ ଆପଣଙ୍କର ସମୟ ବହୁତ ଭଲ ଆସିବ, ଆପଣଙ୍କର ଫ୍ୟୁଚର ବହୁତ ଭଲ ଆସିବ, ଯାହା ଆପଣଙ୍କର ଡିଜାୟାର ରହିଛି ସବୁ ଫିଲ୍ଫିଲ୍ ହେବ, ଆପଣଙ୍କୁ ବହୁତ ଭଲ ଫ୍ୟୁଚର ରହିବ। ଆଜ୍ଞା ଆଉ ଜଣେ କଲର ଆମ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି, ଦେବାଶିଷ ବାବୁ ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ? ଆପଣଙ୍କ ଜନ୍ମ ସ୍ଥାନ, ସମୟ ଆଉ ଜନ୍ମ ତାରିଖ କ'ଣ ଥିଲା କହିବେ? ହ୍ୟାଲୋ ଦେବାଶିଷ ବାବୁ, ଶୁଣିପାରୁଛନ୍ତି? ଭିଡ଼ିଓ କଲ୍ କଟିଯାଇଛି, କିନ୍ତୁ ଯଦି ଦେଖିବା ଆମେ ଯେମିତି ଆଜି ସମ୍ପତ୍ତି ବିବାଦକୁ ନେଇକି ଆମେ ଆଲୋଚନା କରୁଛୁ, ଯାହା ସବୁ ବିବାଦ ଉପୁଜିଥାଏ ତାକୁ ନେଇକି ମନମାଳିନ୍ୟ ଅବସାଦ ଏସବୁ ହୁଏ, ତେବେ ଏସବୁର ପ୍ରତିକାର କ'ଣ, କିଭଳି ମୁକ୍ତି ପାଇପାରିବା ଏ ବିବାଦରୁ? ଆଜ୍ଞା ପ୍ରତିକାର ହେଉଛି ଆମେ କେମିତି ପ୍ରିକସନ୍ ନେବା। ଆମେ ଯଦି ଯେତେବେଳେ ସମ୍ପତ୍ତି କିଣୁଛନ୍ତି, ଦେଖିବା ଦରକାର, କନଫର୍ମେସନ୍ ରହିବା ଦରକାର, ସମ୍ପତ୍ତି କିଣିବାଟା ଆମ ପାଇଁ ଫେଭରେବଲ୍ କି। ଯଦି ଆମର କିଛି ପୈତୃକ ସମ୍ପତ୍ତିର ମଧ୍ୟ ଲିଟିଗେସନ୍ ନେଉଛି, ସେସବୁ ଜିନିଷକୁ ଆପଣ ପ୍ରଥମେ ଦେଖନ୍ତୁ, ଆଉ ତା ଉପରେ ହିଁ ପ୍ରତିକାର ଆପଣ କରନ୍ତୁ। ଯେତେବେଳେ ଦେଖନ୍ତୁ 4th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 4th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ଯଦି ଡିଗ୍ରୀରେ ନାହିଁ, ତାହେଲେ 4th ହାଉସ୍ ପାଇଁ ଆପଣ ଜେମ୍ଷ୍ଟୋନ୍ ପିନ୍ଧିପାରିବେ, କାହିଁକିନା 4th ହାଉସ୍ ହେଉଛି ପ୍ରପର୍ଟି ହାଉସ୍। ଆପଣଙ୍କର ଲଗ୍ନ, ଆପଣ ନିଜେ ହିଁ ପ୍ରପର୍ଟିରେ କେତେ ସୁଖ ପାଇବେ, ଯଦି ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ ଅଛି ତାହେଲେ କିଛି ଅସୁବିଧା ନାହିଁ। ଯଦି 4th ହାଉସ୍ର ଲର୍ଡ଼ ଆପଣଙ୍କର 6th ହାଉସ୍ରେ ଆପଣଙ୍କ ନେଗେଟିଭ୍ ଇନ୍ଫ୍ଲୁଏନ୍ସର ରହୁଛି, ତାହେଲେ ଆପଣ ନେଗେଟିଭ୍ ପ୍ଲାନେଟ୍ ପାଇଁ ମନ୍ତ୍ର ଜପ କରନ୍ତୁ, ଯେମିତିକି ନେଗେଟିଭ ପ୍ଲାନେଟ୍ ଶନି, ଶନିଙ୍କ ପାଇଁ ମନ୍ତ୍ର ଓଂ ଖାଂ ଖିଂ ଖଂସ ଶନିଶ୍ୱରାୟ ନମଃ। ଯେମିତିକି ରାହୁର ଇନ୍ଫ୍ଲୁଏନ୍ସର ରହୁଛି, ଆପଣଙ୍କର ରାହୁର ବିଜୟ ମନ୍ତ୍ର ଜପ କରନ୍ତୁ, ଯେଉଁଟାକି ଫ୍ରାଙ୍ଗ ଭ୍ରିଂ ଭ୍ରୌଂ ସହ ରାହବେ ନମଃ। ଯଦି ଆପଣଙ୍କର 8th ହାଉସ୍ର ଲର୍ଡ଼ ଆପଣଙ୍କର ନିଚ ଅବସ୍ଥାରେ ଅଛି, ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ସେଥିପାଇଁ ମଧ୍ୟ ଆପଣ ପ୍ରତିକାର କରନ୍ତୁ। ଆପଣ ବିଶେଷ କରି ଦେଖନ୍ତୁ ଆପଣ ହରସ୍କୋପରେ ମାନେ ଶୁକ୍ର ଯଦି ଭଲ ଅଛି ତାହେଲେ ଆପଣ ପ୍ରପର୍ଟି କିଣନ୍ତୁ, ଆପଣଙ୍କର ମଙ୍ଗଳ ଯଦି ଭଲ ଅଛି ତାହେଲେ ପ୍ରପର୍ଟି କିଣନ୍ତୁ, ବହୁତ ଭଲ ରହିବ। ଏଇ ଜିନିଷ ଆପଣ କରନ୍ତୁ, ଫ୍ୟୁଚର ଭଲ ରହିବ ପ୍ରପର୍ଟି ପାଇଁ।
ଆଜ୍ଞା, ତେବେ ଆଜି ଆଲୋଚନା ବିଷୟବସ୍ତୁ ଥିଲା ସମ୍ପତ୍ତିରେ ବିବାଦ। ତେବେ ଅନେକ ସମୟରେ ବିବାଦ ଉପୁଜିଥାଏ, ଆଜି ତାର କାରଣ ଜାଣିଲୁ, ପ୍ରତିକାର କ'ଣ ରହିଛି ଜାଣିଲୁ, ଗ୍ରହ ନକ୍ଷତ୍ର ପ୍ରଭାବ କିଭଳି ପଡ଼ିଥାଏ ସେ ବିଷୟରେ ମଧ୍ୟ ଜାଣିଲୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆଉ ଯେତିକି ବି ଆମକୁ କଲ୍ କରିଛନ୍ତି ଆପଣମାନଙ୍କୁ ବହୁତ ବି ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଏମିତି କଲ୍ କରିଥାନ୍ତୁ, ଯାହା ବି ଆପଣଙ୍କ ପ୍ରଶ୍ନ ରହିଛି, ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ ସଠିକ୍ ଭାବରେ ଦିଅନ୍ତୁ, ତାକି ପ୍ରେଡିକ୍ସନ୍ ଠିକ୍ ହୋଇପାରିବ। ତ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମରେ ସମୟ ସରିଛି, ରହୁଛୁ, ନମସ୍କାର।